Hello everyone, welcome back to the channel GK Quiz Odia. ଆଜି ଆମେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତା'ର ଗଠନ ତାରିଖ, ରାଜଧାନୀ ବିଷୟରେ ଜାଣିବା। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପୂର୍ବ ଭିଡ଼ିଓରେ ଆମେ କେନ୍ଦ୍ରଶାସିତ ଅଞ୍ଚଳ କ'ଣ, ଏହା କାହିଁକି ଗଠନ କରାଯାଇଥିଲା, ସେସବୁ ବିଷୟରେ ଆଲୋଚନା କରିଥିଲେ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଚାହିଁଲେ ଦେଖିପାରନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆମର ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହାର ରାଜଧାନୀ ହେଉଛି ପୋର୍ଟ ହ୍ୱେଲର। 1 ନଭେମ୍ବର 1956 ମସିହାରେ ଏହା ଗଠନ କରାଯାଇଥିଲା। ଦ୍ୱିତୀୟ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ଏହା 1 ନଭେମ୍ବର 1956 ମସିହାରେ ଗଠିତ ହୋଇଥିଲା। ତୃତୀୟ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଦିଲ୍ଲୀ। ଦିଲ୍ଲୀର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଏହା 1 ନଭେମ୍ବର 1956 ମସିହାରେ ଗଠନ କରାଯାଇଥିଲା। ଚତୁର୍ଥ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ। ଏହାର ରାଜଧାନୀ କବରଟ୍ଟି। ଏହାର ଗଠନ ତାରିଖ ହେଉଛି 1 ନଭେମ୍ବର 1956 ମସିହା। ପଞ୍ଚମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ପଣ୍ଡିଚେରୀ। ଏହାର ରାଜଧାନୀ ହେଉଛି ପଣ୍ଡିଚେରୀ। 16 ଅଗଷ୍ଟ 1962 ମସିହାରେ ଏହା ଗଠନ କରାଯାଇଥିଲା। ଷଷ୍ଠ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲଦାଖ। ତାର ରାଜଧାନୀ ହେଉଛି ଲେହ। ଏହାର ଗଠନ ତାରିଖ ହେଉଛି 31 ଅକ୍ଟୋବର 2019 ମସିହା। ଅଗଷ୍ଟ 5, 2019 ମସିହାରେ ଜାମ୍ମୁ କାଶ୍ମୀର ଉପରୁ 370 ଧାରା ଉଚ୍ଛେଦ କରାଗଲା ପରେ ଜାମ୍ମୁ କାଶ୍ମୀର ଠାରୁ ରାଜ୍ୟର ମାନ୍ୟତା ଉଚ୍ଛେଦ କରାଗଲା। ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା ଏବଂ ତାପରେ ସୃଷ୍ଟି ହେଲା ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ଗୋଟିଏ ହେଉଛି ଲଦାଖ ଏବଂ ଆଉ ଗୋଟିଏ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ହେଉଛି ଏମିତି ଏକ କେନ୍ଦ୍ରଶାସିତ ଅଞ୍ଚଳ, ଯାହାର କି ଋତୁ ଅନୁଯାୟୀ ଦୁଇଟି ରାଜଧାନୀ ରହିଛି। ଗ୍ରୀଷ୍ମ ଋତୁରେ ଶ୍ରୀନଗର ଏବଂ ଶୀତ ଋତୁରେ ଜମ୍ମୁ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ମନେ ରଖନ୍ତୁ, 14 ଶତାବ୍ଦୀରେ ଶ୍ରୀନଗରର ସ୍ଥାପନା ସମ୍ରାଟ ଅଶୋକ କରିଥିଲେ। ଜାମ୍ମୁ କାଶ୍ମୀରର ଦ୍ୱିତୀୟ ରାଜଧାନୀ ଜମ୍ମୁ ଅଟେ। ଗ୍ରୀଷ୍ମ ଋତୁ ହେଲେ ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରକୁ ସ୍ଥାନାନ୍ତରିତ ହୋଇଥାଏ ଏବଂ ଶୀତ ଋତୁ ଆସିଲେ ଜାମ୍ମୁ କାଶ୍ମୀରର ରାଜଧାନୀ ଜମ୍ମୁକୁ ପରିବର୍ତ୍ତନ ହୋଇଯାଇଥାଏ। ଗୋଟିଏ ବର୍ଷରେ ଦୁଇଟି ଋତୁରେ ରାଜଧାନୀର ସ୍ଥାନାନ୍ତରଣ ପଛରେ ଏକ କାରଣ ରହିଛି। ରାଜଧାନୀ ପରିବର୍ତ୍ତନର କାରଣ ହେଉଛନ୍ତି ମହାରାଜା ରଣବୀର ସିଂ। ମହାରାଜା ରଣବୀର ସିଂ ହେଉଛନ୍ତି ଡୋଗ୍ରା ବଂଶର ରାଜା। ଜାମ୍ମୁ କାଶ୍ମୀରରେ ଡୋଗ୍ରା ବଂଶର ଶାସନ ରହିଥିଲା। ଡୋଗ୍ରା ବଂଶର ପ୍ରଥମ ରାଜା ଥିଲେ ମହାରାଜା ଗୁଲାବ ସିଂ ଏବଂ ଶେଷ ରାଜା ଥିଲେ ମହାରାଜା ହରି ସିଂ। 23 ସେପ୍ଟେମ୍ବର 1925ରୁ 17 ନଭେମ୍ବର 1952 ମସିହା ପର୍ଯ୍ୟନ୍ତ ରାଜା ହରି ସିଂ ଜାମ୍ମୁ କାଶ୍ମୀରରେ ଶାସନ କରୁଥିଲେ। 1872 ମସିହାରେ ମହାରାଜା ରଣବୀର ସିଂ ଦରବାର ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜମ୍ମୁ ଏବଂ ଶ୍ରୀନଗରର ସଂସ୍କୃତି ପରମ୍ପରା ଭିନ୍ନ ହୋଇଥିବାରୁ ଦୁଇଟି ସ୍ଥାନର ଲୋକମାନଙ୍କ ମଧ୍ୟରେ ସଂସ୍କୃତି ପରମ୍ପରାର ଆଦାନ ପ୍ରଦାନ ଏହି ଦରବାର ସ୍ଥାନାନ୍ତରଣ କାରଣରୁ ହେଉଥିଲା। ଦରବାର ସ୍ଥାନାନ୍ତରଣ କେବଳ ନାମକୁ ମାତ୍ର ହେଉନଥିଲା। ସମ୍ପୂର୍ଣ୍ଣ ରୂପରେ ରାଜାଙ୍କ ସହିତ ରାଜାଙ୍କର ଦରବାର, ସମସ୍ତ ନଥିପତ୍ର ଏବଂ ସରକାରୀ କର୍ମଚାରୀ, ସରକାରୀ କଳର ସ୍ଥାନାନ୍ତରଣ ହେଉଥିଲା। 1872 ମସିହାରୁ ଆରମ୍ଭ ହୋଇଥିବା ଏହି ଦରବାର ସ୍ଥାନାନ୍ତରୀକରଣ ବର୍ତ୍ତମାନର ସ୍ୱାଧୀନ ଭାରତରେ ମଧ୍ୟ ସେହି ପରମ୍ପରାକୁ ବଞ୍ଚାଇ ରଖାଯାଇଛି। ପ୍ରତ୍ୟେକ ବର୍ଷ ଏହି ଦରବାର ସ୍ଥାନାନ୍ତରଣ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି। 2000ରୁ ଅଧିକ ଟ୍ରକ୍ ବ୍ୟବହୃତ ହେଉଛି। ପାଖାପାଖି 2000ରୁ 3000 ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ପ୍ରତ୍ୟେକ 6 ମାସରେ ଥରେ ରାଜଧାନୀ ସ୍ଥାନାନ୍ତରଣ ହେତୁ ଅତ୍ୟଧିକ ଟଙ୍କା ଖର୍ଚ୍ଚ, ସମୟ ନଷ୍ଟ ଏବଂ ଦରବାର କାଗଜପତ୍ର ହଜିବା ଏବଂ ନଷ୍ଟ ହେଉଥିବାରୁ ସରକାର ଏବେ ଡିଜିଟାଲ ଦରବାର ମୁଭ୍ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ସମସ୍ତ ସୂଚନାକୁ କମ୍ପ୍ୟୁଟର ଦ୍ୱାରା ସୁରକ୍ଷିତ କରାଯିବ। ତା ବାଦ ଯେଉଁ ସବୁ ଡାଟାକୁ କମ୍ପ୍ୟୁଟର ଦ୍ୱାରା ସ୍ଥାନାନ୍ତରଣ କରା ନଯାଇପାରିବ, ସେସବୁ ଡାଟାକୁ ଟ୍ରକ୍ ସାହାଯ୍ୟରେ ଗୋଟିଏ ରାଜଧାନୀରୁ ଅନ୍ୟ ରାଜଧାନୀକୁ ପହଞ୍ଚାଇ ଦିଆଯିବ। ଏହିସବୁ ଅସୁବିଧାକୁ ଆଖି ଆଗରେ ରଖି ସରକାର ରାଜଧାନୀ ସ୍ଥାନାନ୍ତରଣ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଭାବୁଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିର୍ଣ୍ଣୟ କିମ୍ବା ପଦକ୍ଷେପ ନିଆଯାଇନାହିଁ। ଭବିଷ୍ୟତରେ ଏପରି ହୋଇପାରେ। ଏବେ ଚାଲନ୍ତୁ ଜାଣିବା ଅଷ୍ଟମ ତଥା ଶେଷ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ। 26 ଜାନୁଆରୀ 2020 ପୂର୍ବରୁ ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ ଦୁଇଟି ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଥିଲେ। ମାତ୍ର 26 ଜାନୁଆରୀ 2020ରେ ଭାରତ ସରକାର ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଗୋଟିଏ କରି ରଖିଛନ୍ତି। ବର୍ତ୍ତମାନର ଏହି କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଳିର ରାଜଧାନୀ ହେଉଛି ଡାମନ। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Do like, share and subscribe our channel GK Quiz Odia. Thank you for watching.